ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପୁଣି ଟୁଆଁ ଟୁଇଁ ଆସିଗଲୁ ଆଉ ଏକ ନୂଆ ଭିଡ଼ିଓ ନେଇକି। ଚାଲିଲୁ ବୁଲିବା ପାଇଁ। ଆକ୍ଚୁଆଲି ବୁଲିବା ପାଇଁ ତ ନୁହଁ, ହେଲେ ମୁଁ ତାଙ୍କୁ ସକାଳେ କହିଥିଲି ଯେ ଚାଉମିନ ଖାଇବା ପାଇଁ ଇଚ୍ଛା ହେଉଛି। ତ ସିଏ ଆସି 4ଟା ବେଳେ କହିଲେ, ଚାଲ ଆମେ ଯିବା, ଚାଉମିନ ଖାଇକି ଆସିବା। ଆମ ମାର୍କେଟରୁ ତ ଚାଉମିନ ମିଳିବନି, ତେଣୁ ଆମେ ଚାଲିଲୁ ଉଦଳା। ଯାଉ ଯାଉ ଏକ ଦୋକାନରେ ଆମେ ଛିଡ଼ା ହେଲୁ। ଏଠୁ ନେବାର ଥିଲା କୁରକୁରି, କାହିଁକିନା ଗାଡ଼ିରେ ବସିଲେ ମୋତେ କୁରକୁରି ଦରକାର। ତାପରେ ଆମେ ଝିଙ୍କିପଦା ମାର୍କେଟ କ୍ରସ୍ କରିଥିଲୁ। ବାଟରେ ଗଲାବେଳେ ସାଇ ମନ୍ଦିର ଆଉ ରାମ ମନ୍ଦିର ଦର୍ଶନ କରିକି ମଧ୍ୟ ଯାଇଥିଲୁ। ଏମିତି କଥା ହେଇ ହେଇ ଚାଲିଥିଲୁ ଉଦଳା ଅଭିମୁଖେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଉଦଳା। ଉଦଳା ବସଷ୍ଟାଣ୍ଡ ଏଇଟା। ତାପରେ ଆମେ ଯିବା ଚାଉମିନ ଖାଇବାରେ ଅଭିମୁଖେ। ହେଲେ ମୋର ଭାଗ୍ୟ ଖରାପ ଥିଲା କି ଚାଉମିନ ଦୋକାନଟି ବନ୍ଦ ଥିଲା, ଯେଉଁଠିକି ଭେଜ୍ ଚାଉମିନ ମିଳେ। ତାପରେ ମୋର ମନ ବହୁତ ଦୁଃଖ ହେଇଯାଇଥିଲା। ମୁଁ କହିଲି, ଚାଲ ଘରକୁ ପଳେଇବା। ସେ କହିଲେ, ରୁହ, ମୁଁ ତୁମକୁ ଆଉ ଗୋଟେ ଜାଗାକୁ ନେଇଯିବି। ମୁଁ କହିଲି, କେଉଁଠିକି? ତାପରେ ଚାଲି ଯାଇଥିଲୁ ଆମେ ଆମିଗୋଜ ରେଷ୍ଟୁରାଣ୍ଟ। ତାପରେ ଆମେ ସେଠି ଟିକେ ଭିଡ଼ିଓ କରିଦେଇଥିଲୁ, ହାତ ଫାତ ଧୋଇକି ଯାଇଥିଲୁ। ତାପରେ ସାର୍ ଆମର ପିଜ୍ଜା ଅର୍ଡ଼ର କରିଦେଇଥିଲେ। ସିଏ ବାହାରେ ଜିନିଷ କିଛି ଖାଆନ୍ତିନି, ମୁଁ ହିଁ ଏକା ଖାଏ। ତେଣୁ ସିଏ ମୋ ସହିତ ବାଧ୍ୟରେ ହିଁ ଯାଆନ୍ତି। ତେଣୁ ଆମେ ଆମକୁ ପିଜ୍ଜା ମଧ୍ୟ ଆଣିକି ଭାଇ ଦେଇ ଦେଇଥିଲେ। ତେଣୁ ସିଏ ଗୋଟେ ପିଜ୍ଜା ପିସ୍ ନେଇଥିଲେ ଆଉ ମୋତେ ତିନୋଟି ପିସ୍ ଦେଇ ଦେଇଥିଲେ। ସିଏ ଖାଇ ଦେଇଥିଲେ ଆଉ ମୁଁ ବି ମଧ୍ୟ ଖାଇ ଦେଇଥିଲି। ପିଜ୍ଜା ମଧ୍ୟ ବହୁତ ଟେଷ୍ଟ ଥିଲା। ତାପରେ ଆମେ ଖାଇସାରିଲା ପରେ ବାହାରକୁ ଆସିକି ମୁଁ ଟିକେ କ୍ଲିପ୍ ନେଇଯାଇଥିଲି। ୟା ପରେ ମୁଁ ଦେଖିଥିଲି ଆମର ଗୋଟେ ପ୍ଲାଷ୍ଟିକ୍ର ସାବୁନ କେସ୍ ରଖିବା ପାଇଁ ଟିକେ ଦରକାର ଥିଲା, ହେଲେ ମିଳିଲା ନାହିଁ। ତାପରେ ଆମେ ଗ୍ରୋସରୀ ନେବା ପାଇଁ ପ୍ରୋମାର୍ଟ ଆସି ଯାଇଥିଲୁ। ଯେହେତୁ ଆମେ ସ୍ତ୍ରୀ ଲୋକ, ବାହାରକୁ ଯିବୁ ଆଉ ଗ୍ରୋସରୀ ଆଣିବନି, ତେଣୁ ଗ୍ରୋସରୀ ଆମେ ନେଇ ଆସିଥିଲୁ। ଆମ ସାର୍ ଟିକେ ଟିକେ ଗାଡ଼ି କତିକି ପଳେଇ ଆସିଲେ, ତ ଆମେ ପଳେଇ ଆସିଲୁ। Thank you.